ଅଭିଯାନ କୋଡ଼ିଏରେ ମୋଦିଙ୍କ ସମ୍ବୋଧନ। ଭାରତ ଓପନ୍ ମାଇଣ୍ଡ ଓପନ୍ ମାର୍କେଟର ସମର୍ଥକ। ମ୍ୟାନୁଫ୍ୟାକ୍ଚରରେ ଘରୋଇ କ୍ୟାପାସିଟି ବୃଦ୍ଧି କରିବାକୁ ଆହ୍ୱାନ। ଆଣବିକ ଶକ୍ତି ଉତ୍ପାଦନ କ୍ଷେତ୍ରରେ ଭାରତକୁ ବଡ଼ ସଫଳତା। କାର୍ଯ୍ୟକ୍ଷମ ସ୍ଥିତିକୁ ଆସିଲା ଗୁଜରାଟ ସ୍ଥିତ କାଖ୍ରାପାର ଆଣବିକ ଶକ୍ତି କେନ୍ଦ୍ର। ଯୋଗାଇବ ଅନବରତ ବିଦ୍ୟୁତ ସେବା। ଟ୍ୱିଟ୍ କରି ବୈଜ୍ଞାନିକଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥର ହେବ ଡ୍ରାଗନର ଖେଳ ଖତମ। ଚୀନକୁ ଧରାଶାୟୀ କରିବା ପାଇଁ ଆସିଲା ଦେଶୀ ମିସାଇଲ। ମିସାଇଲରେ ରହିଛି ଶତ୍ରୁକୁ ଗୋଡ଼ାଇ ଗୋଡ଼ାଇ ମାରିବାର କ୍ଷମତା। ଶହୀଦଙ୍କ ପତ୍ନୀ ହେଲେ କଲେକ୍ଟର। ଚୀନ ସହ ଲଢ଼ି ଚରମ ବଳିଦାନ ଦେଇଥିବା କର୍ଣ୍ଣଲ ସନ୍ତୋଷ ବାବୁଙ୍କ ପତ୍ନୀଙ୍କୁ ତେଲେଙ୍ଗାନାରେ ଉପଜିଲ୍ଲାପାଳ ନିଯୁକ୍ତି। ସ୍ୱାମୀ ଦେଶସେବା କଲେ ଏବେ ସ୍ତ୍ରୀ କରିବେ ଲୋକସେବା। ଯୋଜନା ଉପରେ କରୋନା ମାଡ଼। ମନ୍ତ୍ରୀ ପରିଷଦ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏ ବର୍ଷ ରାଜ୍ୟରେ ଆରମ୍ଭ ହେବ ନାହିଁ ନୂଆ ଯୋଜନା, କେବଳ ଚାଲିବ ସାମାଜିକ କଲ୍ୟାଣ ଯୋଜନା। ଗାଁ ସହ ଯୋଡ଼ି ହେଲା ସମ୍ବଲପୁରୀ ହିଟ୍ର ନାଁ। କେନ୍ଦ୍ର ଅନୁମତି ପରେ ଗୀତିକାର ମିତ୍ର ଭାନୁ ଗୋଟିଆଙ୍କ ଗାଁ ନାମ ହେଲା ରଙ୍ଗବତୀ ବିଲଙ୍ଗ। ପୁନଃ ନାମକରଣ ପାଇଁ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜଧାନୀରେ ସୁପର ସ୍ପ୍ରେଡର। ମଞ୍ଚେଶ୍ୱର ଅଞ୍ଚଳରେ ଜଣେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି 26 ଜଣ ପଜିଟିଭ। ଭୁବନେଶ୍ୱରରେ ଆଉ 91 ନୂଆ ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ 82 ସ୍ଥାନୀୟ ଅଞ୍ଚଳରୁ 19 ଚିହ୍ନଟ। କରୋନାକୁ ନେଇ ବଡ଼ ଘୋଷଣା। ଡିସେମ୍ବରରେ ବଜାରରେ ମିଳିପାରେ ଭ୍ୟାକ୍ସିନ୍। ସେରମ ସିଓଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ପ୍ରଥମ ଓଡ଼ିଶାକୁ ଟିକା ଦେବାକୁ ଅନୁରୋଧ। ବିଭିନ୍ନ ବର୍ଗରେ ପ୍ରତିକ୍ରିୟା। ସାଧାରଣ ଲୋକ କହିଲେ ସରକାରଙ୍କ ଇଏ ପବ୍ଲିସିଟି ଷ୍ଟଣ୍ଟ।